ସୁଭଦ୍ରା ଶକ୍ତି ମେଳା 2025-26 ଆସନ୍ତା 1 ନଭେମ୍ବର, 1ରୁ ନଭେମ୍ବର 12 ତାରିଖ ପର୍ଯ୍ୟନ୍ତ ଇଡକୋ ପ୍ରଦର୍ଶନୀ ପଡ଼ିଆ ୟୁନିଟ୍ 3 ଠାରେ ଅନୁଷ୍ଠିତ ହେବ। ରାଜ୍ୟରେ 6 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ମିଶନ ଶକ୍ତିରେ ସାମିଲ ରହି ବିଭିନ୍ନ ପ୍ରକାର ରୋଜଗାର ଭିତ୍ତିକ ଉତ୍ପାଦିତ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କ ଉତ୍ପାଦିତ ସାମଗ୍ରୀର ପ୍ରଦର୍ଶନ, ବଜାର ସଂଯୋଗୀକରଣ ପାଇଁ ଆୟୋଜିତ ଏ ବାର୍ଷିକ କାର୍ଯ୍ୟକ୍ରମ। ଏଥିରେ 50ଟି ଖାଦ୍ୟ ଷ୍ଟଲ ରହିବ। ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା, ଯୋଉ ମିଶନ ଶକ୍ତି ବିଭାଗର ରାଜ୍ୟ ସ୍ତରରେ ଆୟୋଜିତ ହେଇଥିଲା, ସେ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ମହିଳାମାନେ ଏଇ ସୁଭଦ୍ରା ଶକ୍ତି ମେଳାର ଖାଦ୍ୟ ଷ୍ଟଲରେ ରହିବେ। ମହିଳାଙ୍କୁ ଉଦ୍ୟୋଗୀ କରିବା ପାଇଁ ପ୍ରେରଣା ଯୋଗାଇବା ସହିତ ସେମାନଙ୍କର ଉତ୍ପାଦିତ ସାମଗ୍ରୀର ବଜାର ସେମାନଙ୍କୁ ଯୋଗେଇ ଦେବା ହେଉଛି ଏ ମେଳାର ଲକ୍ଷ୍ୟ। ଏଥରକ ଗୋଆ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଗୁଜରାଟ, ଛତିଶଗଡ଼, ପଶ୍ଚିମବଙ୍ଗ, ବିହାର, ଆସାମ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଓ ପଞ୍ଜାବରୁ ମହିଳାମାନେ ନିମନ୍ତ୍ରିତ ହୋଇ ସେମାନଙ୍କ ଶ୍ରେଷ୍ଠ ଉତ୍ପାଦ ପ୍ରଦର୍ଶନ ଓ ବିକ୍ରୟ କରିବା ପାଇଁ ନିମନ୍ତ୍ରିତ। ଏହି ମେଳାକୁ ଏକ ଜାତୀୟ ସ୍ତରର ଆକର୍ଷଣୀୟ ଭାବେ ଆୟୋଜିତ କରାଯିବ ଏବଂ ଯେହେତୁ ପାଖାପାଖି 11ଟି ଅନ୍ୟ ରାଜ୍ୟର ମହିଳାମାନେ ବି ଏଥିରେ ସାମିଲ ହେଉଛନ୍ତି, ତେଣୁ ସୁଭଦ୍ରା ଶକ୍ତି ମେଳା ଏଥିର ଜାତୀୟ ସ୍ତରୀୟ ମେଳା ଭାବେ ନିଜକୁ ଉପସ୍ଥାପିତ କରିବ। ଏଥର ପ୍ରଥମ ଥର ପାଇଁ ଯୁବପିଢ଼ିଙ୍କ ପାଇଁ, ଓଡ଼ିଶା ହସ୍ତତନ୍ତର ପ୍ରଚାର ପ୍ରସାର ପାଇଁ ମିଶନ ଶକ୍ତି ବିଭାଗ ଫାର୍ଷ୍ଟ ଟାଇମ୍ ପାଇଁ ଏଥିରେ ଗୋଟେ ଫ୍ୟାସନ ଶୋର ଆୟୋଜନ କରିବ। 12 ଦିନ ଏହି ମେଳାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହବ। ଇଏ ମେଳା ହବ ରାଜ୍ୟ ତଥା ଦେଶର ସାଂସ୍କୃତିକ ବିବିଧତାର ଏକ ମିଳନର ମଞ୍ଚ। ସନ୍ଧ୍ୟାରେ ଆୟୋଜିତ ହବ ଓଡ଼ିଶୀ, ଛଉ, ଗୋଟିପୁଅ, ମଲ୍ଲଖମ୍ବ, ଗୀତିନାଟ୍ୟ, ରଣପା, ସମ୍ବଲପୁରୀ ନୃତ୍ୟ, ପୁରୀର ଯୋଡ଼ିଶଙ୍ଖ ନୃତ୍ୟ, ବିହୁ, ସଙ୍ଗୀତ ସନ୍ଧ୍ୟା ଓ ବ୍ୟଙ୍ଗ କବି ସମ୍ମିଳନୀ ଅନୁଷ୍ଠିତ ହବ। ଏଥର ଛୁଆମାନଙ୍କ ପାଇଁ ବା ଶିଶୁ ବିନୋଦନ ପାଇଁ ଗେମ୍ ଜୋନ୍ ତିଆରି ହେଇଛି, ଯୋଉଥିରେ ଯୋଉମାନେ ମହିଳାମାନେ ତାଙ୍କ ଛୁଆମାନଙ୍କୁ ଧରି ଏ ସୁଭଦ୍ରା ଶକ୍ତି ମେଳାକୁ ଆସିବେ, ଛୁଆମାନେ ସେ ଗେମ୍ ଜୋନ୍ର ମଜା ନେଇପାରିବେ। ଆସନ୍ତା ନଭେମ୍ବର 1 ତାରିଖରେ ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ଉତ୍ସବକୁ, ଏ ମେଳାକୁ ଉଦ୍ଘାଟନ କରିବେ। ମିଶନ ଶକ୍ତିର ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ 200ରୁ ଅଧିକ ଉତ୍ପାଦ ଏହି ମେଳାରେ ପ୍ରଦର୍ଶିତ ହେବ। ଖାଦ୍ୟ ଓ ମସଲା ସାମଗ୍ରୀ, ହସ୍ତଶିଳ୍ପ ଓ କଳାକୃତି, ହସ୍ତତନ୍ତ ଓ ବୟନ ଶିଳ୍ପ, ଘରକରଣା ସାମଗ୍ରୀ ଓ ପ୍ରାକୃତିକ ଉତ୍ପାଦ, ସ୍ୱାସ୍ଥ୍ୟ ଓ ୱେଲନେସ୍, ମିଲେଟ୍ ଓ ଅର୍ଗାନିକ ଉତ୍ପାଦ, ଅଣକାଠ ଜଙ୍ଗଲଜାତ ଦ୍ରବ୍ୟ, ଟେରାକୋଟା ଓ ବାଉଁଶ ଶିଳ୍ପ, ଆନୁଷଙ୍ଗିକ ସାମଗ୍ରୀ, ପାରମ୍ପରିକ ଓଡ଼ିଆ ଖାଦ୍ୟ ପୋଡ଼ପିଠା ଓ ଅନ୍ୟାନ୍ୟ ଆଞ୍ଚଳିକ ସୁସ୍ୱାଦୁ ଖାଦ୍ୟର ସ୍ୱାଦ ମଧ୍ୟ ଏ ମେଳାରେ ରହିବ। ଏହି ମେଳା ମାଧ୍ୟମରେ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ନିଜ ଉତ୍ପାଦକୁ ବୃହତ ବଜାର ସହ ସଂଯୋଗ କରି ଆୟ ବୃଦ୍ଧି, ଆତ୍ମନିର୍ଭରତା, ସାମାଜିକ ସଶକ୍ତକରଣରେ ଅଗ୍ରଗତି ହାସଲ କରିବେ ଏବଂ ସେମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ସହିତ ଲକ୍ଷପତି ଦିଦିରେ ରୂପାନ୍ତରିତ କରିପାରିବ ଏ ମେଳା। ମିଶନ ଶକ୍ତିର ଏହି ଉଦ୍ୟମ ବିକଶିତ ଓଡ଼ିଶା 2036 ଓ ବିକଶିତ ଭାରତ 2047ର ଭିତ୍ତିକୁ ଆହୁରି ସୁଦୃଢ଼ କରିବ। ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଉତ୍ପାଦିତ ସାମଗ୍ରୀ କୁ ଗୋଟେ ଭଲ ବଜାର ଆମେ ଗତ ବର୍ଷ ଯୋଗେଇ ଦେଇଥିଲୁ ଏବଂ ସେଇଠି 3 ଦିନରେ ହିଁ ବହୁତ ସ୍ୱୟଂ ସହାୟିକା ଗୋଷ୍ଠୀ, ଯେ ପ୍ରଥମ ଥର ପାଇଁ ମେଳାକୁ ଆସିଥିଲେ, ସେମାନେ ଲକ୍ଷପତି ଦିଦି ହେଇପାରିଥିଲେ। ଏବଂ ଏଥର ଆମେ ଆଶା କରୁଛୁ, ଲକ୍ଷପତି ଦିଦି ମାନଙ୍କ ମଧ୍ୟରୁ ଅନେକ ମହିଳା ମହାଲକ୍ଷପତି ଦିଦିରେ ପରିଣତ ହେବେ, ଯେଉଁମାନେ 10 ଲକ୍ଷରୁ ଅଧିକ ରୋଜଗାର ଏ ମେଳାରେ କରିପାରିବେ। ତେଣୁ ଏ ମେଳାରେ ଜନସାଧାରଣ ବହୁ ସଂଖ୍ୟାରେ ମହିଳାଙ୍କ ପ୍ରଗତିରେ ଭାଗିଦାରୀ ହେବା ପାଇଁ ଆସିବା ପାଇଁ ମୁଁ ଅନୁରୋଧ କରୁଛି।